ମୋବାଇଲ ବ୍ୟାଟେରୀ ଫାଟି ନାବାଳକ ଆହତ, ମେଡିକାଲରେ ଭର୍ତ୍ତି ହେଲେ ନାବାଳକ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚେରାଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ଗ୍ରାମରେ ରହୁଥିବା ବୈଦ୍ୟନାଥ ଭତ୍ରାଙ୍କ 7 ବର୍ଷୀୟ ନାବାଳକ ପୁଅ ଅନନ୍ତ ଭତ୍ରା ବାହାରେ ଫିଙ୍ଗା ହୋଇଥିବା ଏକ ମୋବାଇଲ ବ୍ୟାଟେରୀକୁ ଧରି ଖେଳୁଥିଲେ। ସେ ବ୍ୟାଟେରୀକୁ ପଥରରେ ଛେଚୁଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟିଯିବା ଫଳରେ ନାବାଳକ ଆହତ ହୋଇଥିଲେ। ଅଘଟଣରେ ନାବାଳକର ହାତ ପାପୁଲିରେ ଗଭୀର ଆଘାତ ଲାଗିଛି, ଅନ୍ୟ ହାତରେ ମଧ୍ୟ ସାମାନ୍ୟ ପଡିଯାଇଛି। ଏହା ସହ ନାବାଳକର ପେଟ ଓ ନାକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆହତ ଅନନ୍ତକୁ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଅନନ୍ତଙ୍କ ଚିକିତ୍ସା ଜାରି ରହିଛି। ତେବେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।